ମହଙ୍ଗା ବଜାର ସାଙ୍ଗକୁ ମୋବାଇଲ ରିଚାର୍ଜ ତାରିଫ ବୃଦ୍ଧି ଗ୍ରାହକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଗୋଟିଏ ପଟେ ପରିବା ଦର ଏବଂ ରାସନ ସାମଗ୍ରୀର ଦରଦାମ ବୃଦ୍ଧି ଘଟୁଥିବା ବେଳେ ଏବେ ରିଚାର୍ଜ ତାରିଫ ବୃଦ୍ଧି ଖବର ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ଦେଶର ଦୁଇ ବଡ଼ ଟେଲିକମ୍ ସଂସ୍ଥା ଜିଓ ଓ ଏୟାରଟେଲ୍ ରିଚାର୍ଜ ପ୍ଲାନ୍ର ଦାମ ବଢ଼ାଇ ଗ୍ରାହକଙ୍କୁ ଝଟକା ଦେଇଛନ୍ତି। ଜିଓ ଏହାର ରିଚାର୍ଜ ପ୍ଲାନ୍ଗୁଡ଼ିକ ଉପରେ ପ୍ରାୟ 22% ଦର ବୃଦ୍ଧି କରିଥିବା ବେଳେ ଏୟାରଟେଲ୍ ପ୍ରାୟ 20% ବୃଦ୍ଧି କରିଛି। ଏହି ନୂଆ ଦର ଜୁଲାଇ 3 ତାରିଖରୁ ଲାଗୁ ହେବାକୁ ଯାଉଛି। ରିଲାଏନ୍ସ ଜିଓ ଅନଲିମିଟେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇଛି। ଏହାସହ ଅନଲିମିଟେଡ୍ 5G ସେବା ଜିଓ ବନ୍ଦ କରିଦେଇଛି। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ସହ ଅନଲିମିଟେଡ୍ 5G ସର୍ଭିସ୍ ଦେବାକୁ କମ୍ପାନୀ ସ୍ଥିର କରିଛି। ନୂତନ ଶୁଳ୍କ ଯୋଜନା ଅନୁଯାୟୀ ଯେଉଁ ପ୍ଲାନ୍ ପାଇଁ ଆପଣଙ୍କୁ 155 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣଙ୍କୁ 199 ଟଙ୍କା ଦେବାକୁ ପଡ଼ିବ। ସେହିପରି 209 ଟଙ୍କା ଯୋଜନା ପାଇଁ ଆପଣଙ୍କୁ 249 ଟଙ୍କା ଦେବାକୁ ପଡ଼ିବ। 239 ଟଙ୍କିଆ ପ୍ଲାନ୍ ପାଇଁ ଆପଣଙ୍କୁ 299 ଟଙ୍କା ଦେବାକୁ ପଡ଼ିବ। 299 ଟଙ୍କା ପ୍ଲାନ୍ ପାଇଁ ଏଣିକି ଆପଣଙ୍କୁ 349 ଟଙ୍କା ଦେବାକୁ ପଡ଼ିବ। 28 ଦିନର ବୈଧତା ଥିବା 349 ଟଙ୍କା ପ୍ଲାନ୍ ପାଇଁ 399 ଟଙ୍କା ଦେବାକୁ ପଡ଼ିବ। 399 ଟଙ୍କା ପ୍ଲାନ୍ ପାଇଁ ଆପଣଙ୍କୁ 449 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଆପଣ 3GB ଡାଟା ପାଇବେ। ସେହିପରି ଏୟାରଟେଲ୍ ଗ୍ରାହକଙ୍କୁ ଏବେ 20% ଅର୍ଥ ଅଧିକ ଦେବାକୁ ହେବ। ଏୟାରଟେଲ୍ ତା'ର ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛି। ନୂତନ ଶୁଳ୍କ ଅନୁଯାୟୀ 28 ଦିନିଆ ବୈଧତା ଥିବା ପ୍ଲାନ୍ ପାଇଁ 179 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣଙ୍କୁ 199 ଟଙ୍କା ଦେବାକୁ ପଡ଼ିବ। ସେହିପରି 249 ଟଙ୍କା ଦେଉଥିବା ପ୍ଲାନ୍ ପାଇଁ ଏବେ 349 ଟଙ୍କା ଦେବାକୁ ପଡ଼ିବ। 369 ଟଙ୍କା ପ୍ଲାନ୍ ଏବେ 409 ଟଙ୍କା ହୋଇଛି। ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ 399 ଟଙ୍କିଆ ପ୍ଲାନ୍ ଏବେ 449 ଟଙ୍କା ହୋଇଯାଇଛି। 499 ଟଙ୍କିଆ ପ୍ଲାନ୍ 549 ଟଙ୍କିଆ ପ୍ଲାନ୍ 699 ଟଙ୍କା ହୋଇଛି। ଡାଟା ଏବଂ କଲ୍ ଦର ବୃଦ୍ଧି ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୁଇ ଟେଲିକମ୍ କମ୍ପାନୀର ନୂଆ ଦରକୁ ନେଇ ସାମାଜିକ ଗଣମାଧ୍ୟମରେ ସମାଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।